କରୋନା ମହାମାରୀରେ ନକଲି ମେଡିସିନ୍ ଓଡ଼ିଶାରେ ଆତଙ୍କ ଖେଳାଇଛି। ଅସାଧୁ ବ୍ୟବସାୟୀମାନେ ଟଙ୍କା କେଇଟା ଲୋଭରେ ଲୋକଙ୍କ ଜୀବନ ସହ ଖେଳିବାକୁ କୁଣ୍ଠାବୋଧ କରୁନାହାନ୍ତି। ଦେଶର ଅନ୍ୟ ରାଜ୍ୟରେ ଏପରି ଅଭିଯୋଗ ସାମ୍ନାକୁ ଆସିବା ପରେ ଓଡ଼ିଶାରେ ଖୋଲିଥିଲା ନକଲି ମେଡିସିନ୍ କାରବାରର ଘୃଣ୍ୟ ରହସ୍ୟ। କଟକ କନିକା ଛକ ସ୍ଥିତ ଏକ ମେଡିସିନ୍ ଦୋକାନରେ ଏଭଳି କାରବାର ଚାଲିଥିବା ନେଇ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ଜାଣିବାକୁ ପାଇଥିଲା, ଯାହାପରେ ଏହାର ତଦନ୍ତଭାର ଏସ୍ଟିଏଫ୍କୁ ଦିଆଯାଇଥିଲା। ତେବେ ନକଲି ମେଡିସିନ୍ ଭଳି ଜଘନ୍ୟ କେଳେଙ୍କାରୀର ତଦନ୍ତଭାର ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ଆମ ଜନତା ଅଧିକାର ନାମକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଗତକାଲି ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଜନସ୍ୱାର୍ଥ ସମ୍ବଳିତ ମାମଲା ମାନ୍ୟବର ହାଇକୋର୍ଟରେ ଦାଖଲ କରାଯାଇଛି। ଆମେ ସେଥିରେ ପ୍ରାର୍ଥନା କରିଛୁ ଯେ ଆର ସିବିଆଇ ଇନକ୍ୱାରି କରାଯାଉ, କାହିଁକିନା ସିବିଆଇର ପାନ୍ ଇଣ୍ଡିଆ ପ୍ରେଜେନ୍ସ ଅଛି ଏବଂ ସିଏ ଆର ପ୍ରପର୍ ଇନଭେଷ୍ଟିଗେସନ୍ କରିପାରିବ। ଏବଂ ମାନ୍ୟବର ବିଚାରପତି ମୁଖ୍ୟ ବିଚାରପତି ଚାହିଁବେ, ଯଦି ମାନ୍ୟବର ହାଇକୋର୍ଟ ଚାହିଁବେ, ତାହେଲେ ତାଙ୍କର ମନିଟରରେ ଏ ସିବିଆଇ ଇନକ୍ୱାରି ହେଉ। ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରରେ ନକଲି ଔଷଧ କାରବାର ବିଷୟରେ ଡ୍ରଗ୍ସ କଣ୍ଟ୍ରୋଲର ଜାଣିବାକୁ ପାଇଥିଲା, ଯାହାପରେ ଓଡ଼ିଶାରେ ନକଲି ଔଷଧ ବିକ୍ରୟ କେନ୍ଦ୍ର ତଥା ଠିକଣା ଉପରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଚଢ଼ାଉରେ ଜବତ ହୋଇଥିଲା ଲକ୍ଷ ଲକ୍ଷ ଟଙ୍କାର ନକଲି ମେଡିସିନ୍। ଏସ୍ଟିଏଫ୍ ହାତରେ ଧରାପଡ଼ିଥିଲା ନକଲି ମେଡିସିନ୍ କାରବାରର ମୁଖ୍ୟ କାର୍ପଟଦାର ଶିବପ୍ରସନ୍ନ ଜେନା। ଅନ୍ୟପଟେ ଏସ୍ଟିଏଫ୍ କ୍ଷମତାର ପରିଧି ଓଡ଼ିଶା ଭିତରେ ରହିଥିବା ବେଳେ ଏଭଳି ଏକ ସଙ୍ଗୀନ ଘଟଣାର ତଦନ୍ତଭାର ସିବିଆଇକୁ ଦିଆଯାଉ ବୋଲି କହିଛନ୍ତି ଆବେଦନକାରୀଙ୍କ ଓକିଲ। ଏ ଯେଉଁ ଔଷଧର କାରବାର ପାଇଁ ଅନେକ ଲୋକ ମୃତାହତ ହୋଇଛନ୍ତି ଏବଂ ଏକଥା ଆମେ କହୁନୁ, ଏକଥା ସ୍ୱୟଂ ଡ୍ରଗ୍ କଣ୍ଟ୍ରୋଲରଙ୍କ ଡ୍ରଗ୍ ଯିଏ ଅଛନ୍ତି ଇନ୍ସପେକ୍ଟର, ଯେଉଁ ଏଫ୍ଆଇଆର୍ ଦେଇଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସ୍ପୁରିୟସ୍ ଡ୍ରଗ୍ସ କାରବାର ଯୋଗୁଁ ହିଁ କିଛି ମୃତ୍ୟୁ ହୋଇଥାଇପାରେ। କେନ୍ଦ୍ର ସରକାର ଯେଉଁ ଆମର ଆଣିଥିଲେ, ଯେଉଁ ଲ ଆଣିଥିଲେ 1940 ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940, ତାର ଲେଟର ଆଣ୍ଡ ସ୍ପିରିଟ୍ରେ ଇମ୍ପ୍ଲିମେଣ୍ଟେସନ୍ ପ୍ରପର୍ ଭାବରେ ହେଉ। ଯେଉଁମାନେ ସ୍ପୋରିୟସ୍ ଡ୍ରଗ୍ସ କାରବାର ଲିପ୍ତ ଅଛନ୍ତି ତାଙ୍କ ଏଗ୍ନେଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଦରକାର ପଡ଼ିଲେ ଯେଉଁ ପ୍ରୋଭିଜନ୍ ଅଛି ଲ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ। ଧୀରେ ଧୀରେ ନକଲି ମେଡିସିନ୍ ପ୍ରସ୍ତୁତକାରୀଙ୍କ ଗୁମର ଫିଟିବାରେ ଲାଗିଛି। ଶିବପ୍ରସନ୍ନ ଜେନାର ଗିରଫଦାରୀ ଲୋକଙ୍କୁ ଯେତିକି ଆଶ୍ୱସ୍ତି ଦେଇଛି ତାଠୁ ଅଧିକ ଆତଙ୍କିତ କରିଛି ତା ନକଲି ଔଷଧର ସାମ୍ରାଜ୍ୟ। ଯଦି ତଦନ୍ତ ସଠିକ୍ ଉପାୟରେ ହୁଏ, ତେବେ ଏହି କାରବାର ପଛରେ ଥିବା ଅନେକ ବଡ଼ ବଡ଼ ଲୋକ ତଥା ରାକେଟ୍ର ପର୍ଦ୍ଦାଫାଶ ହୋଇପାରିବ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।